ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆଦି ନ୍ୟୁଜକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ। ତେବେ ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଭାରତକୁ ଆସୁଥିବା ସଙ୍କଟ ବିଷୟରେ ପ୍ରଧାନମନ୍ତ୍ରୀ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି। ତେବେ ସେ କ'ଣ କଥା ହୋଇଛନ୍ତି, ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିଛନ୍ତି, କେଉଁ ବିଷୟରେ ଆଲୋଚନା କରିଛନ୍ତି, ଆଗକୁ ଭାରତ କେଉଁ ସମସ୍ୟା ଦେଇ ଗତି କରିବ, ଏଥିପାଇଁ ସରକାର କେମିତି ପ୍ରସ୍ତୁତ ହେବେ, ଏହିସବୁ ବିଷୟରେ ଆମେ ଆଜି ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ସହ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ସମ୍ପୂର୍ଣ୍ଣ ଖବର। ତେବେ ପଶ୍ଚିମ ଏସିଆ ସଙ୍କଟ ଭିତରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ସେ ଭିଡ଼ିଓ କନଫରେନ୍ସିଂ ଜରିଆରେ ସମସ୍ତ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଯୁଦ୍ଧ ପରିସ୍ଥିତି ଓ ଏହାର ବିଶ୍ୱସ୍ତରୀୟ ପ୍ରଭାବକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ତେବେ ସେ ବୈଠକରେ କ'ଣ ଆଲୋଚନା କରିଥିଲେ, କ'ଣ ସବୁ କଥା ହୋଇଥିଲେ ଏବଂ ସେ ସମସ୍ତ ରାଜ୍ୟର ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ କେଉଁ ପରାମର୍ଶ ଦେଇଥିଲେ, ସେ ବିଷୟରେ ଚାଲନ୍ତୁ ଆମେ ଏବେ କଥା ହେବା। ନା, ଏ ବୈଠକର ମୂଳ ଉଦ୍ଦେଶ୍ୟ ଥିଲା ପଶ୍ଚିମ ଏସିଆରେ ଚାଲିଥିବା ସଙ୍କଟର ପ୍ରଭାବ ସମୀକ୍ଷା କରିବା ଏବଂ କେନ୍ଦ୍ର ଓ ରାଜ୍ୟଗୁଡ଼ିକ ମଧ୍ୟରେ ସମନ୍ୱୟ ପ୍ରୟାସ ଭାବନାରେ କାର୍ଯ୍ୟ କରି ପ୍ରସ୍ତୁତି ତ୍ୱରାନ୍ୱିତ କରିବା। ତେବେ କ'ଣ କୁହାଯାଉଛି ନା, ସରକାର ଏଠି ସରକାରଙ୍କର ଯେଉଁ ଆଲୋଚନା ହେଇଥିଲା ବା ବୈଠକଟା ହେଇଥିଲା, ଏଇ ବୈଠକର ମୂଳ ଲକ୍ଷ୍ୟ ଥିଲା ଯେଉଁ ଯୁଦ୍ଧ ଚାଲିଛି ମଧ୍ୟପ୍ରାଚ୍ୟ ଏସିଆରେ, ଯେଉଁ ଯୁଦ୍ଧ ଚାଲିଛି, ଯାହାର ସଙ୍କଟର ପ୍ରଭାବ ଏବେ ସମଗ୍ର ବିଶ୍ୱରେ ଦେଖିବାକୁ ମିଳୁଛି, ସେସବୁ ଭିତରେ କେନ୍ଦ୍ର ଓ ରାଜ୍ୟ କିପରି ସମନ୍ୱୟ ରକ୍ଷା କରିକି ଚାଲିବେ, କିଭଳି ସେମାନଙ୍କର ଭାବନା ଏକ ରହିବ, ସେମାନେ କିଭଳି ପ୍ରସ୍ତୁତିକୁ ତାଙ୍କର ତ୍ୱରାନ୍ୱିତ କରିବେ, ଯେମିତି ଜନସାଧାରଣ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେ ବିଷୟରେ ଗୁରୁତ୍ୱ ଆରୋପ କରାଯାଇଥିଲା। ବୈଠକରେ ପ୍ରଧାନମନ୍ତ୍ରୀ ମୁଖ୍ୟତଃ ଇନ୍ଧନ ଯୋଗାଣ ଉପରେ ପ୍ରଭାବ ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ନା, ଏଠାରେ ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବରେ କେଉଁ ବିଷୟରେ ଆଲୋଚନା କରିଥିଲେ ନା, ଇନ୍ଧନ ଯୋଗାଣକୁ ନେଇ। ବର୍ତ୍ତମାନ ଯେହେତୁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି, ଆମର ଇନ୍ଧନ ଯେପରିକି ଏଲ୍ ପି ଜି ଗ୍ୟାସ୍ ହଉ, ପେଟ୍ରୋଲ ହଉ, ଡିଜେଲ ହଉ, ଖାଇବା ତେଲ ହଉ, ବିଭିନ୍ନ ପ୍ରକାରର ସଙ୍କଟ ଏବେ ଦେଖାଦେଉଛି। ତ ସେଇ ସବୁ ସଙ୍କଟକୁ ନେଇକି ସରକାର ଆଲୋଚନା କରିଥିଲେ। ଖାସ କରି ଇନ୍ଧନ ଯୋଗାଣର ସମସ୍ୟାକୁ ନେଇକି ସରକାର ଆଲୋଚନା କରିଥିଲେ ବୋଲି ଏଥିରେ ସ୍ପଷ୍ଟ ଜଣାପଡ଼ିଛି। ତେବେ ହର୍ମୁଜ ପ୍ରଣାଳୀରେ ଇରାନ ସୃଷ୍ଟି କରିଥିବା ବ୍ୟାଘାତ ଯୋଗୁଁ ତୈଳ ଓ ଏଲ୍ପିଜି ଯୋଗାଣରେ ସୃଷ୍ଟି ହୋଇଥିବା ସଙ୍କଟର ମୁକାବିଲା ପାଇଁ ପ୍ରସ୍ତୁତି ଏବଂ ସମ୍ଭାବ୍ୟ ଅଭାବର ସମାଧାନ ଉପରେ ଆଲୋଚନା କରାଯାଇଥିଲା। ତେବେ ବିଶ୍ୱ ବଜାରରେ ତୈଳ ମୂଲ୍ୟ ବୃଦ୍ଧି ଯୋଗୁଁ ଦେଶରେ ମୂଲ୍ୟ ବୃଦ୍ଧିର ସମ୍ଭାବନା ଏବଂ ତାହାକୁ ରୋକିବା ପାଇଁ କେନ୍ଦ୍ର ରାଜ୍ୟ ସମନ୍ୱୟ ଉପରେ ଗୁରୁତ୍ୱ ଦିଆଯାଇଥିଲା ଏହି ବୈଠକରେ। ଯୁଦ୍ଧ ଯୋଗୁଁ ସମଗ୍ର ଯୋଗାଣ ଶୃଙ୍ଖଳ ଉପରେ ପଡ଼ୁଥିବା ପ୍ରଭାବ ଏବଂ ତାହାର ସମାଧାନ ପାଇଁ ଯୋଜନା ଉପରେ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତ୍ୟେକ ରାଜ୍ୟର ପ୍ରସ୍ତୁତି ଓ ପଦକ୍ଷେପ ସଠିକ୍ ରଣନୀତି ଆଧାରିତ ହେବା ଆବଶ୍ୟକ ବୋଲି କହିଥିଲେ ପିଏମ୍ ମୋଦି। କୋଭିଡ ମହାମାରୀ ସମୟରେ କେନ୍ଦ୍ର ଓ ରାଜ୍ୟଗୁଡ଼ିକ ମଧ୍ୟରେ ହୋଇଥିବା ସହଯୋଗର ଉଦାହରଣ ଦେଇ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏହି ସଙ୍କଟରେ ମଧ୍ୟ ଏକାଠି କାର୍ଯ୍ୟ କରି ଦେଶ ଓ ଅର୍ଥନୈତିକ ଗତିକୁ ବଜାୟ ରଖିବାକୁ ପଡ଼ିବ। ନା, ଏଇ ଯେଉଁ ବୈଠକ ହୋଇଥିଲା, ପ୍ରଧାନମନ୍ତ୍ରୀ ସିଧାସଳଖ କହିଥିଲେ ଯେଉଁଭଳି କୋଭିଡରେ ଯେଉଁଭଳି ସମନ୍ୱୟ ରକ୍ଷା କରି କାର୍ଯ୍ୟ ହେଉଥିଲା, ଯେଉଁଭଳି କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଯୋଗାଯୋଗ ସଠିକ୍ ଥିଲା, ତାର ଉଦାହରଣ ଦେଇକି ସେ କହିଛନ୍ତି ଏ ପରିସ୍ଥିତିକୁ ମଧ୍ୟ ସେଇଭଳି ଭାବରେ ମୁକାବିଲା କରିବା ପାଇଁ। ଅର୍ଥାତ୍ ଏଠି କେନ୍ଦ୍ର ସରକାର ଇନଡାଇରେକ୍ଟଲି କହିଛନ୍ତି ବା ପରୋକ୍ଷ ଭାବରେ କହିଛନ୍ତି, ଆଗକୁ କୋଭିଡ ଭଳି ସମସ୍ୟା ସୃଷ୍ଟି ହୋଇପାରେ, ତେଣୁ ସମସ୍ତ ରାଜ୍ୟର ସରକାରମାନେ ସେମାନେ ପରସ୍ପର ସହିତ ସମନ୍ୱୟ ରକ୍ଷା କରିକି କାମ କରିବେ ଆଗକୁ। ତ ଏଥିସହିତ ସିଏ କିଛିଟା ପଏଣ୍ଟ ବା କିଛିଟା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ମଧ୍ୟ ଆଲୋଚନା କରିଥିଲେ। ଏଠି ଆମେ 18ଟି ପଏଣ୍ଟ ଅଛି, ଯେଉଁ ପଏଣ୍ଟରେ ସେ ଆଲୋଚନା ହେଇଥିଲା। ତେବେ ସେ କ'ଣ, ସେ 18ଟା ପଏଣ୍ଟ ବା ସେ 18ଟା ଗୁରୁତ୍ୱପୂର୍ଣ୍ଣ କଥା କ'ଣ, ଆମେ ଏବେ ଆଲୋଚନା କରିବା। ନା, ପ୍ରଥମେ କ'ଣ କହିଥିଲେ? ଯେଉଁ ଅନଲାଇନ୍ ବୈଠକ ହୋଇଥିଲା, ଏ ଅନଲାଇନ୍ ବୈଠକରେ ନରେନ୍ଦ୍ର ମୋଦି ଟିମ୍ ଇଣ୍ଡିଆ ଭଳି ସମସ୍ତଙ୍କୁ ଏକାଠି କାମ କରିବାକୁ ପରାମର୍ଶ ଦେଇଥିଲେ। ଯେଭଳି ଟିମ୍ ଇଣ୍ଡିଆ ଏକାଠି ହେଇକି ଗୋଟେ କାମ କରୁଛି ବା ଗୋଟେ ଟିମ୍ ଇଣ୍ଡିଆ ଯେଭଳି ନିଜର ଜି ଜାନ୍ ଲଗେଇକି ଗୋଟେ ମ୍ୟାଚ୍ ଜିତୁଛି ବା ଇଏ କରୁଛି, ତ ସେଇଭଳି ଭାବରେ ସମସ୍ତ ରାଜ୍ୟର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଶିକି ଗୋଟେ ଟିମ୍ ହେଇକି, ଗୋଟେ ଟିମ୍ ଇଣ୍ଡିଆ ଭଳି କାମ କରିବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଆଉ କ'ଣ ଦ୍ୱିତୀୟରେ କ'ଣ ଥିଲା ନା, ଏକାଠି କାର୍ଯ୍ୟ କଲେ ଏହି ସ୍ଥିତିର ସଫଳ ମୁକାବିଲା କରାଯାଇପାରିବ ବୋଲି ମୋଦି କହିଥିଲେ। ସେ କହିଥିଲେ, ଯଦି ଆମେ ଏକାଠି କାମ କରୁଛନ୍ତି, ତାହେଲେ ଯେଉଁଭଳି ଆମେ କୋଭିଡ଼ର ମୁକାବିଲା କରିଥିଲେ, ଯେଉଁଭଳି ଆମେ କୋଭିଡ଼କୁ ସଫଳ ଭାବରେ ମୁକାବିଲା କରିକି ଆଜି ଆମେ ଏ ଜାଗାରେ ଅଛନ୍ତି, ତ ସେଇଭଳି ଭାବରେ ଏ କାର୍ଯ୍ୟରେ ମଧ୍ୟ ଆମକୁ ଏକାଠି କାମ କରିବାକୁ ପଡ଼ିବ ଏବଂ ସ୍ଥିତିକୁ ସଫଳ ମୁକାବିଲା କରିବା ପାଇଁ ପଡ଼ିବ। ନମ୍ବର ପଏଣ୍ଟ କ'ଣ ଅଛି ନା, ଅର୍ଥନୈତିକ ଓ ବାଣିଜ୍ୟ ସ୍ଥିରତା ବଜାୟ ରଖିବାକୁ ସରକାରଙ୍କର ପ୍ରାଥମିକତା ଦିଆଯିବ। କ'ଣ ନା, ଅର୍ଥନୈତିକ ଏବଂ ବାଣିଜ୍ୟ ଏହି ଦୁଇଟା ଭିତରେ ଯେଭଳି ଅସ୍ଥିରତା ଯେଭଳି ନ ଦେଖାଯାଏ, କିଭଳି ସ୍ଥିରତା ବଜାୟ ରହିବ କି କେଉଁଭଳି ଭାବରେ ସମସ୍ୟା ନ ଉପୁଜିବ, ସେଥିପ୍ରତି ସରକାର ପ୍ରାଥମିକତା ଦେବା ଦରକାର। ସମସ୍ତ ରାଜ୍ୟ ସରକାର ଏ ଦିଗରେ ପ୍ରଥମେ ନଜର ଦେବା ଦରକାର, ପ୍ରାଥମିକତା ଗୁରୁତ୍ୱ ଦେବା ଦରକାର ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ତେବେ 4 ନମ୍ବରରେ କ'ଣ ଥିଲା ନା, ଶକ୍ତି ସୁରକ୍ଷା ଓ ନାଗରିକଙ୍କ ସ୍ୱାର୍ଥର ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ଗୁରୁତ୍ୱ ଦିଆଯିବ। ନା, ଏଠି ବି ପ୍ରଥମେ ସରକାର ନାଗରିକମାନଙ୍କୁ ଫୋକସ୍ କରିଛନ୍ତି, ତାଙ୍କର ସ୍ୱାର୍ଥକୁ ଗୁରୁତ୍ୱ ଦେଇଛନ୍ତି। ଏଥିସହିତ ଶକ୍ତି ସୁରକ୍ଷାକୁ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି। ସେ କହିଛନ୍ତି, ଶକ୍ତି ସୁରକ୍ଷା ଓ ନାଗରିକଙ୍କର ସ୍ୱାର୍ଥର ସୁରକ୍ଷାକୁ ସୁନିଶ୍ଚିତ କରାଯିବ କିଭଳି, ତା ଉପରେ ସରକାର, ରାଜ୍ୟ ସରକାରମାନେ ଗୁରୁତ୍ୱ ଦେବେ। ତେବେ 5 ନମ୍ବର ପଏଣ୍ଟରେ ସେ କ'ଣ କହିଲେ? ଶିଳ୍ପ ଓ ଯୋଗାଣ ଶୃଙ୍ଖଳ ସୁଦୃଢ଼ କରିବାକୁ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ନା କ'ଣ, ଶିଳ୍ପ ଓ ଯୋଗାଣ ଶୃଙ୍ଖଳ ଯେଉଁଭଳି ଭାବରେ କୌଣସି ଯୋଗାଣରେ ଅସୁବିଧା ନ ହୁଏ, ଯୋଗାଣ ଶୃଙ୍ଖଳ ସୁଦୃଢ଼ କିଭଳି ହେବ, କେଉଁଭଳି ଭାବରେ ଆମଦାନୀ ଯେଉଁ ଆମ ଇମ୍ପୋର୍ଟ ଏକ୍ସପୋର୍ଟ ଯେଉଁ ରହୁଛି, ସେଟା କିଭଳି ସ୍ୱାଭାବିକ ରହିବ, ଯୋଗାଣରେ କୌଣସି ଅସୁବିଧା ନ ହୁଅନ୍ତି, ଯେଉଁଭଳି ନାଗରିକମାନେ ଯେମିତି ତାଙ୍କ ସ୍ୱାର୍ଥରେ କିଛି ଆଞ୍ଚ ନ ଆସେ, ଏହିସବୁ ଦିଗ ପ୍ରତି ମୋଦି ନଜର ଦେବାକୁ ପରାମର୍ଶ ଦେଇଛନ୍ତି ବା କହିଛନ୍ତି କି ଶିଳ୍ପ ଯୋଗାଣ ଶୃଙ୍ଖଳ ସୁଦୃଢ଼ କରିବାକୁ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। 6 ନମ୍ବରରେ କ'ଣ ରହିଛି ନା, ସପ୍ଲାଏ ଚେନ୍ ସ୍ୱାଭାବିକ ରଖିବାକୁ ରାଜ୍ୟମାନଙ୍କୁ ମୋଦିଙ୍କ ନିର୍ଦ୍ଦେଶ। ନା, ଯେଉଁ ସପ୍ଲାଏ ହେଉଛି, ପୂର୍ବରୁ ଯେଉଁ କହୁଥିଲି ଇମ୍ପୋର୍ଟ ଏକ୍ସପୋର୍ଟ ବା ଯେଉଁ ସପ୍ଲାଏ ହେଉଛି, ଯେଉଁଭଳି ଭାବରେ ଏଇ ଚେନ୍ଟା, ସପ୍ଲାଏ ଚେନ୍ଟା ଯେଉଁଭଳି ଭାବରେ ସ୍ୱାଭାବିକ ରହିବ, ତାକୁ ରାଜ୍ୟର ରାଜ୍ୟ ସରକାରମାନେ ଗୁରୁତ୍ୱ ଦେବେ, ସେଥିପ୍ରତି ମଧ୍ୟ ମୋଦି ନିର୍ଦ୍ଦେଶ ଦେଇଛନ୍ତି। ଯେଉଁଭଳି ଭାବରେ କୌଣସି ସପ୍ଲାଏରେ ଯେମିତି କୌଣସି ସମସ୍ୟା ନ ଉପୁଜେ, ସେଥିପ୍ରତି ରାଜ୍ୟ ସରକାରଙ୍କୁ ନଜର ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ତାପରେ 7 ନମ୍ବରରେ କ'ଣ ରହିଛି ନା, କଳାବଜାରୀ ଓ ମହଜୁଦକାରୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ଏଠି ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଉତ୍ଥାପନ କରିଛନ୍ତି ବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ସେ ନିର୍ଦ୍ଦେଶ ଦେଇଛନ୍ତି ବା ସେ କହିଛନ୍ତି, କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନା କ'ଣ, କଳାବଜାରୀ ଓ ମହଜୁଦକାରୀ। ଏବେ କ'ଣ ହେଉଛି, ମଧ୍ୟପ୍ରାଚ୍ୟ ଯୁଦ୍ଧ ଚାଲିଛି, ଯାହାଫଳରେ କଳାବଜାରୀ ଏବଂ ମହଜୁଦକାରୀ ବହୁତ ବଢ଼ିଯାଇଛି। ଏଲ୍ ପି ଜି ଗ୍ୟାସ୍ ଥାଇ ମଧ୍ୟ ତା କ୍ଷେତ୍ରରେ କଳାବଜାରୀ, ଖାଇବା ତେଲକୁ ନେଇ କଳାବଜାରୀ, ପେଟ୍ରୋଲ, ଡିଜେଲ, ବିଭିନ୍ନ ପ୍ରକାର ଜିନିଷରେ ଏବେ କଳାବଜାରୀ ଚାଲୁଛି। ଆଉ ଗୋଟେ କ'ଣ ନା, ମହଜୁଦକାରୀ, ଜିନିଷ ଷ୍ଟକ୍ ଅଛି କିନ୍ତୁ ଦେବା ପାଇଁ ରାଜି ହେଉନାହାନ୍ତି। ତ ଏଇସବୁ ଉପରେ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯଦି କୌଣସି ଜାଗାରେ କଳାବଜାରୀ ହେଉଛି ବା ମହଜୁଦକାରୀ ଅଛନ୍ତି, ଜିନିଷ ସପ୍ଲାଏ ଦେଉନାହାନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତ ଏଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। 8 ନମ୍ବର ପଏଣ୍ଟରେ କ'ଣ କହିଛନ୍ତି ନା, କୃଷି କ୍ଷେତ୍ରରେ ଆଗୁଆ ଯୋଜନାର ଆବଶ୍ୟକତା ଥିବା କହିଲେ ମୋଦି। କୃଷି କ୍ଷେତ୍ରରେ କ'ଣ ଆଗୁଆ ଯୋଜନା କରାଯିବ? ଯେହେତୁ ବିଭିନ୍ନ ପ୍ରକାରର ଆମଦାନୀ ରପ୍ତାନୀ ଉପରେ ସମସ୍ୟା ଉପୁଜିଛି, ସେଥିପାଇଁ କୃଷି କ୍ଷେତ୍ରକୁ ଏଠି ସରକାର ଗୁରୁତ୍ୱାରୋପ କରିଛନ୍ତି। କ'ଣ ନା, କୃଷି କ୍ଷେତ୍ରରେ ଆଗୁଆ ଯୋଜନାର ଆବଶ୍ୟକତା ମୋଦି କହିଛନ୍ତି କି ଆଗୁଆ କିଭଳି କୃଷି ଯୋଜନାରେ ପଦକ୍ଷେପ ନିଆଯାଇପାରିବ, ସେଥିପ୍ରତି ମୋଦି ସରକାର ଦୃଷ୍ଟି ରଖିଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି କି କୃଷି କ୍ଷେତ୍ରରେ ଆଗୁଆ ଯୋଜନାର ଆବଶ୍ୟକତାକୁ। ଆଉ ଗୋଟେ କ'ଣ 9 ନମ୍ବରରେ ରହିଛି ନା, ସାର ସଂରକ୍ଷଣ ଓ ବଣ୍ଟନ ଉପରେ ନଜର ରଖିବା ଉପରେ ଜୋର ଦେଇଛନ୍ତି। ଯେଉଁଭଳି ଭାବରେ ଆଗକୁ ଏଇ ଚାଷ କ୍ଷେତ୍ରରେ ଯେମିତି କୌଣସି ସମସ୍ୟା ନ ଉପୁଜେ, କୌଣସି ସାର ସଙ୍କଟ ଦେଖା ନଯାଏ, ବଣ୍ଟନରେ ଯେଉଁଭଳି କେଉଁଭଳି ଅସୁବିଧା ନ ହୁଏ, ସେଥିପ୍ରତି ସରକାର ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଟା ଥିଲା 9 ନମ୍ବର ପଏଣ୍ଟ। 10 ନମ୍ବର ପଏଣ୍ଟ କ'ଣ ରହୁଛି ନା, ସମସ୍ତ ସ୍ତରରେ ସମନ୍ୱୟ ରକ୍ଷା ପାଇଁ ଠୋସ୍ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ କ୍ଷେତ୍ରରେ ସମନ୍ୱୟ ରକ୍ଷା କରିବା ପାଇଁ ସରକାର କହିଛନ୍ତି। ସବୁ ରାଜ୍ୟ ସରକାରଙ୍କ ସହିତ ସବୁ ରାଜ୍ୟ ସରକାର ଯେମିତି ସମନ୍ୱୟ ରକ୍ଷା କରିବେ, ଯେଭଳି ସବୁ କ୍ଷେତ୍ରରେ ସମସ୍ୟା ନ ହେବ, ସେଥିପ୍ରତି ସେମାନେ କିଭଳି ସମନ୍ୱୟ ରକ୍ଷା କରିବେ, ସେଥିପାଇଁ ମଧ୍ୟ ସେ ବ୍ୟବସ୍ଥା ଉପରେ ମଧ୍ୟ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। 11 ନମ୍ବରରେ କ'ଣ ରହୁଛି ନା, ସୀମାବର୍ତ୍ତୀ ଓ ଉପକୂଳବର୍ତ୍ତୀ ରାଜ୍ୟ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଆହ୍ୱାନ ଦିଆଯାଇଛି। ସରକାର ଏଠି ସୀମାବର୍ତ୍ତୀ ଏବଂ ଉପକୂଳବର୍ତ୍ତୀ ଯେଉଁ ରାଜ୍ୟ ଗୁଡ଼ିକ ରହିଛି, ତା ଉପରେ ଯେଭଳି ଅଧିକ ସ୍ୱତନ୍ତ୍ର ଧ୍ୟାନ ଦେଇହେବ, ସେମାନେ ଯେମିତି କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ତାଙ୍କର କୌଣସି ଅସୁବିଧା ଯେଭଳି ନ ହୁଏ, ସେ ଉପରେ ମଧ୍ୟ ସରକାର ଧ୍ୟାନ ଦେବାକୁ ରାଜ୍ୟ ସରକାରଙ୍କୁ ଆହ୍ୱାନ ଦେଇଛନ୍ତି। 12 ନମ୍ବରରେ କ'ଣ ରହୁଛି ନା, ଜାହାଜ ଚଳାଚଳ, ଜରୁରୀ ସାମଗ୍ରୀ ଯୋଗାଣ ଆଦି ଉପରେ ଗୁରୁତ୍ୱ। ସରକାର ଏଠି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଦୃଷ୍ଟି ଦେଇଛନ୍ତି ନା, ଯେଉଁଭଳି ଭାବରେ ଜାହାଜ ଚଳାଚଳ ବନ୍ଦ ନ ହୁଏ, କାହିଁକିନା ଆମର ଜଳପଥରେ ଅନେକ ଜିନିଷ ଆମଦାନୀ ରପ୍ତାନି କରାଯାଉଛି। ଯେଉଁଭଳି ଭାବରେ ଜାହାଜ ଚଳାଚଳ ବନ୍ଦ ନ ହେବ, ଜରୁରୀ ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ, ଜରୁରୀ ସାମଗ୍ରୀ ଯେପରିକି ଖାଇବା ପାଖରୁ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ, ଯେଉଁଭଳି ସେ ସମସ୍ୟା ଯେଭଳି ନ ଉପୁଜେ ବା ସେଥିପ୍ରତି ମଧ୍ୟ ସେ ନଜର ଦେବାକୁ କହିଛନ୍ତି। ଜରୁରୀ ସାମଗ୍ରୀ ଯୋଗାଣ ଉପରେ ଗୁରୁତ୍ୱ ଦେଇଛନ୍ତି, ଜାହାଜ ଚଳାଚଳ ଉପରେ ଗୁରୁତ୍ୱ ଦେଇଛନ୍ତି। ସେଭଳି 13 ନମ୍ବର ପଏଣ୍ଟରେ କ'ଣ ଦେଇଛନ୍ତି ନା, ଗୁଜବ ଓ ଭୁଲ ତଥ୍ୟ ବିରୋଧରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାର ଏଠି କ'ଣ କହୁଛନ୍ତି ନା, ଗୁଜବ ଓ ଭୁଲ ତଥ୍ୟ। ଏବେ କ'ଣ ହେଉଛି, ଯଦି କୌଣସି ଗୋଟେ ଇନସିଡେଣ୍ଟ ଘଟୁଛି, କୌଣସି ଗୋଟେ ଘଟଣା ଯଦି ଘଟୁଛି, ତାକୁ ନେଇକି ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାରର ଗୁଜବ ଭାଇରାଲ ହେଉଛି। ଯେଭଳିକି ଯେତେବେଳେ ମଧ୍ୟପ୍ରାଚ୍ୟର ଯୁଦ୍ଧ ଚାଲିଛି ବର୍ତ୍ତମାନ, ଏବେ କ'ଣ ହେଉଛି, ଗ୍ୟାସ୍କୁ ନେଇକି ଅନେକ ପ୍ରକାରର ଭାଇରାଲ ନ୍ୟୁଜ୍ ସାମ୍ନାକୁ ଆସୁଛି, ଅନେକ ପ୍ରକାର ଭାଇରାଲ କଥା ସାମ୍ନାକୁ ଆସୁଛି। ଗ୍ୟାସ୍ ସଙ୍କଟ ଦେଖାଦେଉଛି, ବିଭିନ୍ନ ପ୍ରକାରର ମିଛ ତଥ୍ୟ, ଭୁଲ ତଥ୍ୟ ଲୋକଙ୍କୁ ପରିବେଷଣ କରାଯାଉଛି। ତ ସେଥିପ୍ରତି ମଧ୍ୟ ସରକାର ନଜର ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ନା, ଗୁଜବ ଭୁଲ ତଥ୍ୟ ବିରୋଧରେ ଯଦି ଏଇଭଳି କୌଣସି ବ୍ୟକ୍ତି ଗୁଜବ କିମ୍ବା ଭୁଲ ତଥ୍ୟ ସ୍ପ୍ରେଡ୍ କରୁଛନ୍ତି ବା ଭାଇରାଲ କରୁଛନ୍ତି, ତାଙ୍କ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପଦକ୍ଷେପ ନେବାକୁ ସମସ୍ତ ରାଜ୍ୟ ସରକାରଙ୍କୁ, ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି କିଏ ଗୁଜବ କିମ୍ବା ଭୁଲ ତଥ୍ୟ, ମିଥ୍ୟା ତଥ୍ୟ ଆଜି ଭାଇରାଲ କରୁଛି, ତା ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରିବେ। 14 ନମ୍ବରରେ କ'ଣ ରହିଛି ନା, ସ୍ଥିତି ମୁକାବିଲା ପାଇଁ କେନ୍ଦ୍ରର ପଦକ୍ଷେପକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ଏଠି କ'ଣ ହେଉଛି ନା, ମୁଖ୍ୟମନ୍ତ୍ରୀ, ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ରହିଲେ, ଏଠି କେନ୍ଦ୍ର ସରକାରଙ୍କୁ ପ୍ରଶଂସା କରିଛନ୍ତି ନା କ'ଣ ପାଇଁ ନା, ସ୍ଥିତି ମୁକାବିଲା ପାଇଁ। ଯେଉଁଭଳି ଭାବରେ କୋଭିଡ଼ ସମୟରେ ପ୍ରଧାନମନ୍ତ୍ରୀ ରାଜ୍ୟ ସହିତ କେନ୍ଦ୍ରର ସମନ୍ୱୟକୁ ରକ୍ଷା କରିକି କୋଭିଡ଼ ସ୍ଥିତିକୁ ମୁକାବିଲା କରିଥିଲେ, କୋଭିଡ଼ ଭଳି ମହାମାରୀକୁ ସାମ୍ନା କରିଥିଲେ, ସେଇଭଳି ଭାବରେ ବର୍ତ୍ତମାନ ଯେଉଁ ଯୁଦ୍ଧ ପରିସ୍ଥିତି ଚାଲିଛି, ଯେଉଁଭଳି ଭାବରେ ସଙ୍କଟ ସମସ୍ୟା ଦେଖାଦେଉଛି, ତାକୁ ସେଇଭଳି ସ୍ଥିତିକୁ ମୁକାବିଲା କରିବା ପାଇଁ କେନ୍ଦ୍ର ଯେଉଁ ସବୁ ପଦକ୍ଷେପ ନେଉଛି, ତାକୁ ମୁଖ୍ୟମନ୍ତ୍ରୀମାନେ ପ୍ରଶଂସା କରିଛନ୍ତି। ତେବେ 15 ନମ୍ବର ପଏଣ୍ଟ କ'ଣ ରହିଛି ନା, ତୈଳ ଉପରେ ଉତ୍ପାଦ ଶୁଳ୍କ ହ୍ରାସ ଓ ଏଲ୍ପିଜି ବଣ୍ଟନ ବୃଦ୍ଧିକୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ। ଏଇଠି ମୁଖ୍ୟମନ୍ତ୍ରୀମାନେ ତୈଳ ଉପରେ ଉତ୍ପାଦ ଶୁଳ୍କ ହ୍ରାସ କରି ଯେଉଁ କରାଯାଇଛି ଏବଂ ଏଲ୍ପିଜି ବଣ୍ଟନଙ୍କ ବୃଦ୍ଧି, ଯେଉଁ ଏଲ୍ପିଜି ଯେଉଁ ସଙ୍କଟ ଦେଖାଯାଇଥିଲା, କିନ୍ତୁ ସରକାର ଏଲ୍ପିଜି ବଣ୍ଟନକୁ ଯେଉଁ ବୃଦ୍ଧି କରିଛନ୍ତି, ତା ଉପରେ ମୁଖ୍ୟମନ୍ତ୍ରୀମାନେ ଏ ଜିନିଷଟାକୁ ସ୍ୱାଗତ ଜଣାଇଛନ୍ତି। ଏ ଯେଉଁ ପଦକ୍ଷେପକୁ ମୁଖ୍ୟମନ୍ତ୍ରୀମାନେ ସ୍ୱାଗତ ଜଣାଇଛନ୍ତି। ତେବେ 16 ନମ୍ବରରେ କ'ଣ ରହିଛି ନା, ପର୍ଯ୍ୟାପ୍ତ ପେଟ୍ରୋଲ, ଡିଜେଲ ଓ ଏଲ୍ପିଜି ଉପଲବ୍ଧ ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀମାନେ। ତେବେ ଏଠି ସ୍ପଷ୍ଟ ଭାବରେ ସମସ୍ତ ରାଜ୍ୟର ରାଜ୍ୟ ସରକାରମାନେ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ପେଟ୍ରୋଲ ଅଛି, ଡିଜେଲ ଅଛି, ଏଲ୍ପିଜି ଗ୍ୟାସ୍ ମଧ୍ୟ ଉପଲବ୍ଧ ଅଛି। ତେବେ ସରକାର ଯେଉଁ ପୂର୍ବରୁ ଯେଉଁ ପଏଣ୍ଟ କହିଥିଲେ କି ଭୁଲ ତଥ୍ୟ ଗୁଜବ ଉପରେ କେହି ବିଶ୍ୱାସ ନ କରନ୍ତୁ, ତେ ଏଠି ସେ ସ୍ପଷ୍ଟ ଭାବରେ କ୍ଲିଅର କରିଦେଲେ, ସ୍ପଷ୍ଟ ଭାବରେ ଜଣାଇଦେଲେ ଯେ ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସମସ୍ୟା ନାହିଁ। ପେଟ୍ରୋଲ, ଡିଜେଲ, ଏଲ୍ପିଜି ଗ୍ୟାସ୍ ସମ୍ପୂର୍ଣ୍ଣ ମାତ୍ରାରେ ଉପଲବ୍ଧ ଅଛି, ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ଅଛି। ତ ସେଥିପାଇଁ କୌଣସି ହିତାଧିକାରୀ କିମ୍ବା କେହି ବି ବ୍ୟସ୍ତ ବିବ୍ରତ ହେବା ଆବଶ୍ୟକ ନାହିଁ, ଆପଣଙ୍କୁ ସଠିକ୍ ଟାଇମ୍ରେ ସବୁ ଜିନିଷ ମିଳିଯିବ ବୋଲି ଏଠି ସରକାର କ୍ଲିଅର କରିଛନ୍ତି। ତେବେ 17 ନମ୍ବର ପଏଣ୍ଟ କ'ଣ ରହିଛି ନା, ମୁଖ୍ୟମନ୍ତ୍ରୀମାନେ ରାଜ୍ୟଗୁଡ଼ିକରେ ସ୍ଥିତି ସ୍ଥିର ଥିବା ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି। ଯେଉଁ ଅନଲାଇନ୍ ବୈଠକ ହୋଇଥିଲା, ଯେଉଁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ, ଏଥିରେ ମୁଖ୍ୟମନ୍ତ୍ରୀମାନେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ରାଜ୍ୟରେ ବର୍ତ୍ତମାନ ସ୍ଥିତି ସ୍ଥିର ରହିଛି, କୌଣସି ଜାଗାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନି, କୌଣସି ଜାଗାରେ ସ୍ଥିତି ଖରାପ ହୋଇନି, ଅସ୍ଥିରତା ଦେଖାଦେଇନି, ସବୁ ସମସ୍ୟାର ସମାଧାନ ହୋଇଛି ବା ଯେଉଁ ସବୁ ଏଲ୍ପିଜି ସଙ୍କଟକୁ ନେଇ ହେଉ, ପେଟ୍ରୋଲ, ଡିଜେଲ, ଖାଇବା ତେଲ ଯେଉଁ ସବୁ ସମସ୍ୟା ଥିଲା, ସେସବୁର ସମାଧାନ ହେଇଛି ଏବଂ ସ୍ଥିତି ସ୍ଥିର ରହିଛି ବୋଲି ଏଠି ମୁଖ୍ୟମନ୍ତ୍ରୀ ମାନେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି। ତେବେ 8 ନମ୍ବର ପଏଣ୍ଟ ବା ଲାଷ୍ଟ ପଏଣ୍ଟ, ଲାଷ୍ଟ ପଏଣ୍ଟ କ'ଣ ରହିଛି ନା, କେନ୍ଦ୍ର ସହ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବାକୁ ସୁନିଶ୍ଚିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଠାରେ କେନ୍ଦ୍ର ସରକାର ବା ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ କେନ୍ଦ୍ର ସହିତ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବାକୁ ପଡ଼ିବ। ଯଦି ଆମେ କେନ୍ଦ୍ର ସହିତ ରାଜ୍ୟ ସମନ୍ୱୟ ରକ୍ଷା କରୁଛି, କେନ୍ଦ୍ର ସହିତ ରାଜ୍ୟ ସମନ୍ୱୟ ରକ୍ଷା କରି ଆଗକୁ ବଢ଼ୁଛି, ତାହେଲେ କୋଭିଡ଼ ଭଳି, ଯେଉଁଭଳି କୋଭିଡ଼ ମହାମାରୀର ମୁକାବିଲା ଯେଉଁଭଳି ଭାବରେ ଭାରତ କରିଥିଲା, ଏ ଯୁଦ୍ଧ ପରିସ୍ଥିତିକୁ ମଧ୍ୟ ସେଇଭଳି ଭାବରେ ମୁକାବିଲା କରାଯାଇପାରିବ, ଯଦି କେନ୍ଦ୍ର ସହ ରାଜ୍ୟ ସମନ୍ୱୟ ରକ୍ଷା କରି ଚାଲେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟରେ ନିଜର ମତାମତ ନିଶ୍ଚିତ ଜଣାଇବେ। ଏଥିସହିତ ଭିଡ଼ିଓଟିକୁ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।